ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭୃସଙ୍ଗ ପତ୍ରର ଶୁଖିଲା ଚଟଣି। ଆପଣ ଏହାକୁ ଦୋସା, ଇଡ଼ଲି, ରୁଟି, ପରାଠା, ପୁରୀ, ଭାତ ସବୁଥିରେ ଖାଇପାରିବେ। ଆଶା କରୁଛି ଆଜିର ଏହି ଚଟଣି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଭୃସଙ୍ଗ ପତ୍ର ଚଟଣି ପ୍ରସ୍ତୁତ କରିବା ପାଇଁ ଏଇଠି ଭୃସଙ୍ଗ ପତ୍ରକୁ ମୁଁ ବାହାର କରିକି ସଫା କରି ନେଇଛି। ଗୋଟେ ବାଉଲ୍ ମୁଁ ନେଇଯାଇଛି ଭୃସଙ୍ଗ ପତ୍ର। ଆପଣ ଦେଖିକି ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ଏବେ ଏଠି ପ୍ୟାନ୍ରେ ଦେଇଦେବା ଆମେ ତେଲ। ତେଲ ଦେଇ ସାରିଲା ପରେ ଆମେ ଭୃସଙ୍ଗ ପତ୍ରକୁ ଦେଇଦେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜି ନେବା କ୍ରିସ୍ପି ହେଲା ଯାଏଁ। ଭୃସଙ୍ଗ ପତ୍ର ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଯେହେତୁ ଆମେ ଏମିତି ଖାଇପାରୁନେ ପ୍ରାୟ, ସେଥିପାଇଁ ଏହିପରି ଚଟଣି ବନେଇକି ଖାଇଲେ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। Vitamin A, B, C, antioxidant, nutrients ସବୁ ମିଳିଥାଏ ଆଉ ଚୁଟି ପାଇଁ ବହୁତ ବଢ଼ିଆ। ଏଇ ଭୃସଙ୍ଗ ପତ୍ର କ୍ରିସ୍ପି ହେଇଗଲାଣି, ବାହାର କରି ନେବା। ତାପରେ ଏଇଠି ତେଲ ଦେଇଦେଲେ ଆଉ ଥରେ। ତାପରେ ଏଇଠି ଆମେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ଜିରା। ଏବେ ଏଇଠି ଜିରା ଫୁଟି ଯାଇଛି ଆମର। ତାପରେ ଦେଇଦେବା ଆମେ ବାଦାମ ହାଫ୍ କପ୍। ତାପରେ ଏଇଠି ଦେଇଦେବା ଆମେ ଧନିଆ 2 ଚାମଚ, 1 ଟି ସ୍ପୁନ୍ ଦେଇଦେବା ସୋରିଷ, ଏହାକୁ ମଧ୍ୟ ଭାଜି ନେବା। ତାପରେ ଦେଇଦେବା 1/4 କପ୍ ଚଣା ଡାଲ, ଯେଉଁଟାକି ଆମେ ବୁଟ ଡାଲି କହୁଛେ। ତାପରେ ଏଇଠି ଆମେ ରସୁଣ ଦେଇଦେବା, 15 କୋଲା ହେବ। ତାପରେ ଏଇଠି ଲଙ୍କା ଦେଇଦେଇଛେ 7ଟା। ଆପଣଙ୍କ କେତେ ରାଗ ଖାଉଛନ୍ତି ଦେଖିକି ଲଙ୍କା ଆଡ଼୍ କରିବେ। ତାପରେ 2 ଚାମଚ ଦେଇଦେଲେ ଧଳା ରାଶି। ଧଳା ରାଶି ବଦଳରେ କଳା ରାଶି ମଧ୍ୟ ଆପଣ ଦେଇପାରିବେ। ତାପରେ 1/4 କପ୍ ଦେଇଦେଲେ ନଡ଼ିଆର ଗୁଣ୍ଡ, ଯେଉଁଟା ମାର୍କେଟରେ ମିଳେ, ଶୁଖିଲା ନଡ଼ିଆ ଗୁଣ୍ଡ। ଏସବୁକୁ ଭାଜି ସାରିଲା ପରେ ଲାଷ୍ଟରେ ହିଙ୍ଗ ଦେଇଦେଲେ। ଏହିପରି ଚଟଣି ଆପଣ ପ୍ରସ୍ତୁତ କରନ୍ତୁ। ଏହାକୁ ଆପଣ ରୁଟି, ପରଟା ସବୁଥିରେ ଖାଇପାରିବେ। ଏବେ ଏଇଠି ଆମର ଭାଜି ହେଇଗଲାଣି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଟିକେ ଥଣ୍ଡା ହେଲା ପରେ। ଏହିପରି ସବୁ ଦେଇସାରିଲା ପରେ 1 ଚାମଚ ଆମେ ଦେଇଦେବା ଆମଚୁର ପାଉଡ଼ର ଆଉ ଟେଷ୍ଟ ଅନୁଯାୟୀ ଲୁଣ। ଆକୁ ଆମେ ଦରଦରା ଗ୍ରାଇଣ୍ଡିଙ୍ଗ କରିନେଲେ, ପୁରା ଚିକଣ କରିବେନି, ଏହିପରି ଦରଦରା ଗ୍ରାଇଣ୍ଡିଙ୍ଗ କରିନେବେ। ରେଡ଼ି ହେଇଯାଇଛି ଆମର ଭୃସଙ୍ଗ ପତ୍ରରେ ଶୁଖିଲା ଚଟଣି। ଏହାକୁ ଆପଣ 1 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଏହିପରି ଡବାରେ ରଖିପାରିବେ। ନିଶ୍ଚିତ ଘରେ ଥରେ ବନାନ୍ତୁ। କେମିତି ଟେଷ୍ଟ ଲାଗିଲା ଆପଣଙ୍କର ଅନୁଭବ କମେଣ୍ଟ ସେକ୍ସନରେ ସେୟାର କରିବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Shri Jagannath.